ଗୋଟିଏ 70 ବର୍ଷ ବୟସ ପରେ ପ୍ରାୟ 5 ଲକ୍ଷ ବୃଦ୍ଧ ବୃଦ୍ଧାଙ୍କ ଭିତରେ ଗୋଟିଏ ରୋଗ ଥାଏ, ତା ନାଁ ହେଉଛି ପାରାନୋଇଆ। ସେ ରୋଗ ଯାହାକୁ ହୁଏ ସେ ଏଇଭଳି ପାଗଳାମି କରନ୍ତି, ଆଉ ଯାହା ଯାହା ହେଇଛି ମୁଁ କରିଛି ବୋଲି କହନ୍ତି, କୃତଘ୍ନତା କରନ୍ତି, ବିବୃତ୍ତି ଭିତରେ ସେମାନେ ଜୀବନ୍ତି। କୌଣସି ପରିସ୍ଥିତିରେ ବିଶ୍ୱରେ ଖବରକାଗଜରେ ଆନ୍ଦୋଳନ ହେଇନି କି ବିବୃତ୍ତିରେ ଆନ୍ଦୋଳନ ହୁଏନି। ଭାଷା ଆନ୍ଦୋଳନ 2016 ମସିହା ନୂଆବର୍ଷ ଏପ୍ରିଲ 13 ତାରିଖରେ ଆରମ୍ଭ ହେଇଛି। ସମଗ୍ର ଓଡ଼ିଶାରେ କଳାପତାକା ଅଭିଯାନ ଆରମ୍ଭ ହେଲା, ସରକାର ତାକୁ ଗ୍ରହଣ କଲେ। ଭାଷା ଆନ୍ଦୋଳନର ଦାବି ଥିଲା ଯେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ବିଧାନ ବା ଆଇନ ପ୍ରଣୟନ, ଆଇନ ଉଲ୍ଲଂଘନର ଦଣ୍ଡବିଧାନ, ତାହା ମଧ୍ୟ ସରକାର ପୂରଣ କରିସାରିଛନ୍ତି। ଗୋଟିଏ ଛୋଟିଆ ଶବ୍ଦର ଯୋଗୁଁ ଆମର ଭାଷା ଆନ୍ଦୋଳନର କଳାପତାକା ଅଭିଯାନ ସ୍ଥଗିତ ଅଛି, ଭାଷା ଆନ୍ଦୋଳନ ଚାଲିଛି। ତ 2000 ତାଙ୍କ ଭାଷାରେ 2012ରୁ ସେ କେଉଁଠି ଆନ୍ଦୋଳନ କରୁଥିଲେ ଜଣାନାହିଁ। ସୂଚନା ଅଧିକାର ଆଇନ ଆଧାରରେ 58ଟି ଚିଠିଟିଏ ଲେଖିକି ପ୍ରତି ଗଣମାଧ୍ୟମରେ 100,000 ଚିଠି ଲେଖିଲୁ, ଆମେ ଏହା କରିଦେଲୁ ତାହା କରିଦେଲୁ। ସିଏ ହେଉଛି କଥା ହେଉଛି ପ୍ରତିଭା ନାସ୍ତି, ଯଶ କାଙ୍ଗାଳମାନଙ୍କର ଇଏ ହେଉଛି ବିବୃତ୍ତି। ତେଣୁ ଜଣେ ଯଶ କାଙ୍ଗାଳ ଏବଂ କୃତଘ୍ନ, ଅନ୍ତତଃ ଅନ୍ୟ କିଏ କହିଲେ ଯଦି ଏଇ କଥାଟି ଆମର ଭାଷା ଆନ୍ଦୋଳନ ଆବାହକ ପବିତ୍ର ମହାରଥା କହିଥାନ୍ତା ଗ୍ରହଣୀୟ। ମାତ୍ର ଜଣେ କୃତଘ୍ନ ଭାବରେ ଯେଉଁ ବ୍ୟକ୍ତିଟି, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଅନ୍ୟ କାହା ପାଇଁ କ'ଣ ଅଲଗା ପର୍ଯ୍ୟାୟ। ମାତ୍ର ବୈଷ୍ଣବ ବାବୁଙ୍କୁ ସିଏ ଏକ ରାଜନୈତିକ ପରିଚୟ ଦେଲେ, କ୍ଷମତା ରାଜନୀତିରେ ସାଂସଦ କଲେ, 6 ବର୍ଷ ସାଂସଦ ରହିଲ। ଯଦି କାମରାଜ ଯୋଜନାଟାରେ 1960 ମସିହା 10 ଦଶକରେ ବିଜୁ ବାବୁ ଯଦି ମୁଖ୍ୟମନ୍ତ୍ରୀ ତୁ ଯିବାକୁ ମନେ ପକାଇ ତମେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଯିବାରୁ କହୁଛ, ତାହେଲେ ତମେ ପ୍ରଥମେ ଯଦି ଭାଷା ଆନ୍ଦୋଳନ କରୁଥିଲ, ତମେ କାମରାଜ ଯୋଜନା ନିଜେ କାହିଁ ସାଂସଦ ହେଲ, ସଂସଦକୁ ଗଲ କାହିଁକି? ତାହେଲେ ଯିଏ କରିଛି, ତମକୁ ଯିଏ ପରିଚୟ ଦେଇଛି, ତମର ଅଧିକାର ନାହିଁ କହିବାର। ଏ ଅଧିକାର କେବଳ ଭାଷା ଆନ୍ଦୋଳନ ଅଛି, କାରଣ ଭାଷା ଆନ୍ଦୋଳନ ଭାଷା ମୁକ୍ତିଯୋଦ୍ଧାମାନେ ସମଗ୍ର ଓଡ଼ିଶାରେ ଇଏ ଆନ୍ଦୋଳନ କରୁଛନ୍ତି। କିନ୍ତୁ କିଛି ବ୍ୟକ୍ତି ଯେଉଁମାନେ କିଛି କରନ୍ତିନି, ଯେଉଁ ପାରାନୁଆ ରୋଗୀ ଯେଉଁମାନେ କିଛି କରନ୍ତିନି, କିଛି କହେ ତାଙ୍କର ଭୂମିକା ନାହିଁ, ସେମାନେ ପ୍ରତିଭାଦାସୀ ଯଶ କାଙ୍ଗାଳ, ସେ ମୁଁ କରିଛି, ମୁଁ କରିଛି, ମୁଁ କରିଲି, ମୋ ଦ୍ୱାରା ହେଲା, ମୁଁ ଭିଆଇଲି, ମୁଁ ଆପଣେଇଲି, ମୁଁ ସୃଷ୍ଟି କଲି, ଏ କଥା କୁହନ୍ତି। ତେଣୁ ସିଏ ଭାଷା ସମ୍ପର୍କରେ ନିଜ ଭାଷା ପାଇଁ ସଂଯମତା ଯାହାର ନାହିଁ, ସିଏ ଭାଷା ଆନ୍ଦୋଳନ ସମ୍ପର୍କରେ କି ମତ ଦେବେ? ତାପରେ ମିଥ୍ୟା, କେଉଁ ଦିନ ସେ କଳାପତାକା ଧରିଥିଲେ, ଏଇ ଯେଉଁ ମିଥ୍ୟା। ଏବଂ ଦ୍ୱିତୀୟ କଥା ହେଲା, ସବୁଠାରୁ ବଡ଼ ପ୍ରଥା ଅଛି, ଗୋଟିଏ ସସେ ମୀରା ବୋଲି ଗୋଟିଏ ସଂସ୍କୃତ ବହିରେ ଗପ ଥିଲା, ତାର ସେରେ କୁହାଯାଏ, ସେତୁ ବନ୍ଧେ ସମୁଦ୍ରେ ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମା ମୁଚଦୈ ପାପୈ କୃତଘ୍ନ ନାମ ଉଚ୍ୟତେ। ମାନେ କୃତଘ୍ନ ଯିଏ ତାଙ୍କୁ ମଣିଷ ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ ସମାନ ହେଇଯିବ, ସତେ ସିଏ ମୁଖ୍ୟମନ୍ତ୍ରୀ ହେବେ। ଆଗରୁ କହୁଥିଲେ ଭାଷା ହୋଇଯାଉ, ଆଇନ ହେଇଯାଉ, ମୁଁ ତାର ଅଧ୍ୟକ୍ଷ ହେବି, ଅମୁକ ହେବି। ତେଣୁ ଯେଉଁମାନେ ଗୋଟିଏ ଆନ୍ଦୋଳନ ନାଁରେ କେବଳ ଖବରକାଗଜରେ ବଞ୍ଚନ୍ତି, ମୁଁ ହେବି, ମୁଁ ନହେଲେ ଆଉ କିଛି ହେବନି, ମୁଁ ଶବ୍ଦ କରନ୍ତି, ତାଙ୍କ ପାଇଁ କେବଳ ଗୋଟିଏ ପ୍ରାତଃସ୍ମରଣୀୟ ଓଡ଼ିଆ ଜାତିର ଗଙ୍ଗାଧର ମେହେରଙ୍କର ଗୋଟିଏ ଉକ୍ତି ଅଛି, ଜଗନ୍ନାଥଙ୍କୁ ସେ ପ୍ରାର୍ଥନାଟିଏ କରିଛନ୍ତି, ଆହ୍ୱାନ ଦେଇକରି କହିଛନ୍ତି, କି ଦେଇ ପୂଜିବି ତୁମକୁ ପ୍ରଭୁ ହେ, ଯାହା ଦେଖେ ତୁମ ପ୍ରସାଦ, ଯାହା ପ୍ରସାଦ ତାକୁ ଅରପିଲେ ହେବ ସିନା ଅପରାଧ, ମୁଁ କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରଶ୍ରୀ ଚରଣେ ଅର୍ପଣ କରୁଛି ଘେରତା ବିଶ୍ୱ ସମ୍ରାଟ। ଯେଉଁମାନେ ମୁଁ ଶବ୍ଦ ବ୍ୟବହାର କରନ୍ତି, ଅହଂକାର ସାବ୍ୟସ୍ତ ହୁଅନ୍ତି, ତାଙ୍କର ଦୁର୍ଯ୍ୟୋଧନଠାରୁ ଆରମ୍ଭ କରି ରାବଣମାନଙ୍କ ପର୍ଯ୍ୟନ୍ତ ଯେଉଁ ଅତି ଧର୍ପେ ହତା ଲଙ୍କା ଅତି ମାନେ ଚ କୌରବା ଅତି ଦାନେ ବଳେର୍ବଧ ଅତି ହି ସର୍ବତ୍ର କରିତମ, ଏଇ ମୁଖାର ଶବ୍ଦକାରୀ ଏବଂ କୃତଘ୍ନ, ସେମାନଙ୍କର ମୁକ୍ତି ନାହିଁ। ଭାଷା ଆନ୍ଦୋଳନ ଚାଲିଛି, କେବଳ ଗୋଟିଏ ଶବ୍ଦ ରହିଛି, ସେ ଶବ୍ଦ ପରିବର୍ତ୍ତନ ହୋଇଗଲେ ଏବଂ ସ୍ୱୀକାର କରିଛନ୍ତି ସରକାର, ସ୍ୱୀକାର କରିଥିବାରୁ ଭାଷା ଆନ୍ଦୋଳନର କଳାପତାକା ଅଭିଯାନ ସ୍ଥଗିତ ରହିଛି। ତେଣୁ ଯେତେବେଳେ ଏକଥା ହୋଇଯାଇଛି, ସେତିକିବେଳେ ଶ୍ରେୟ ନେବା ପାଇଁ ଏଭଳି ଏକ ମନ୍ତବ୍ୟ ଦେଲେ ଆପଣମାନେ ଗଣମାଧ୍ୟମମାନେ ବେଶୀ ଗୁରୁତ୍ୱ ଦେବେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ପଦ ଛାଡ଼ି ଦିଅନ୍ତୁ, କାମରାଜ ଯୋଜନା ହଉ, ଏକଥା କହିଲେ ସେ ପ୍ରଚାରିତ ହେବେ।
तेणु प्रचारित मानसिकता एवं कौ समय स्वास्थ्य भल ना वर्षा कावे राधानाथ लिखिले देख देख सरसी देख देख अग्रते सरसी जले पड़ी मंडुक क्रूर अहि कबले साप पाटी बेंग पशिला बेंग एपरी बचिया को लोभ जे जिभा अठाटा बढ़े दौर कंकी खायापी एया ही ताको पाए उत्तर।